ଜଗା ଏ ଜଗା ତତେ କୋଟି କୋଟି ଜୁହାର। ଏପାଳି ରଥଯାତ୍ରାରେ ମୋ ଘରକୁ ଆସିବୁନି କି? କହ, ମୋ କୁନି ରଥରେ ବସିବୁନି କି? ମୋ ଗାଁ ଦାଣ୍ଡରେ ତତେ ରଥରେ ବସାଇ ଟାଣି ଟାଣି ନେବି। ଏ ଦେଖିଲୁ, ତୋ ପାଇଁ ନୂଆ ଜାମା ନେଇ ଆସିଛି। ତତେ ପସନ୍ଦ ଆସିଛି କି ନାଇଁ? ମୁଁ ଜାଣେ ତତେ ନିଶ୍ଚିନ୍ତ ପସନ୍ଦ ଆସିବ। ମୋ ପସନ୍ଦକୁ ତୁ କେବେ ବି ମନା କରୁନା। ଖାଲି ନୂଆ ଜାମା ନୁହଁ, ନୂଆ ମୁକୁଟ ବି ନେଇକିନା ଆସିଛି। ତତେ ସୁନ୍ଦର ଭାବରେ ସଜେଇ ମୋ କୁନି ରଥରେ ବସାଇ ଗାଁ ଦାଣ୍ଡରେ ଟାଣିବି ନା। କେତେ ଲୋକ ଦେଖିବେ ତତେ। ତୁ ନିଶ୍ଚୟ ଆସିବୁ ନା? ମୁଁ ତ ଅପେକ୍ଷାରେ ରହିଲି। ଜୁନ୍ 27କୁ ତୋ ରଥଯାତ୍ରା ମୁଁ ମୋ ଗାଁରେ ବନେଇବି ରେ ଜଗା। ମୁଁ ତ ଅପେକ୍ଷାରେ ଅଛି। ତୁ ନିଶ୍ଚୟ ଆସିବୁ। ଜୟ ଜଗନ୍ନାଥ।